ସବୁ ମାଙ୍କଡ଼ ଆସିକି ଦେଖୁଛନ୍ତି? ସବୁ କୋଉଦିନ ଆସନ୍ତିନି, ଆଜି ପ୍ରଥମ କରି 7ଟା ମାଙ୍କଡ଼ ଆସିକି ସେ ସବୁ ଯୋଉ ଭାଙ୍ଗିକି କାକୁଡ଼ି ମଞ୍ଜା ଜହ୍ନି ମଞ୍ଜା ଭାଙ୍ଗି ଦେଖନ୍ତୁ ସବୁ କାକୁଡ଼ି କେମିତି ଜହ୍ନି ବାଇଗଣ ଲକ୍ଷୀ ସବୁ ଛଡ଼ା ମାଙ୍କଡ଼ ଖାଇକି ଗୁଡ଼ାକ ସଜନା ଶାଗ ଆସିକି ଗଛ ତ ଟୋଟାଲି ପୁରା ସବୁ ଦୁଇଁକି ମଞ୍ଚାକୁ ସବୁ କେମିତି ଖାଇଯାଇଛନ୍ତି। କରିଦେଇଯାଇଛନ୍ତି। ଖାଇଲେ ଯାହା ଭାଙ୍ଗି ଦେଇଯାଇଛନ୍ତି। 8-10ଟା ଆଜ୍ଞା ମାଙ୍କଡ଼ ଆସି ଏକିଟିଆ ସବୁ ଲୋକ ତାକୁ ଯାହା ଭାଙ୍ଗି ବାନ୍ଧିବାକୁ ଦେଇଯାଇଛନ୍ତି। କଷ୍ଟ, ତା ଦେହରେ ପୁଅ ପୁଣି ଏବେ ବୁଡେଇଲା ଯେ କେମିତି ବାନ୍ଧି ତାକୁ ଛାତରେ ଯାହା ତ ଯୋଉ ଶିଉଳି ଜହ୍ନି ହେଇଛି କାକୁଡ଼ି ବର୍ଷା ସବୁ ହେଇକି ଖାଇକି ସେ ପକେଇଛନ୍ତି। ଖସରିକି ପଡ଼ିକି ଗୋଡ଼ କିଡି କିଡି ଛିଡ଼ିଗଲା ବାଇଗଣ ବୁଝେ ରକ୍ତ ଗୁଡ଼ାକ ଜହ୍ନି ବୋହିଲା। ଯାହା ହେଇଥିଲା ଏଣେ ସବୁ ଇଏ ଖାଇ 7ଟା ଦେଇଯାଇଛନ୍ତି। ମାଙ୍କଡ଼ ଯାହା ଆଜି ମତେ ଲକ୍ଷୀ ଛଡ଼ା ଗୁଡ଼ା ଏ ଉପାସରେ କିଲିବିଲି କରିକି ମତେ ସବୁ ଖାଇଗଲେଣି ପୁରା। କେତେ କଣ ଭାଙ୍ଗି ଗୋଡ଼େଇବୁ, ଦେଇଯାଇଛନ୍ତି। ଏଇଠି ତ ପୁରା ଏବେ ପୁଣି ଖାଇଲ ବାଗେଇବା ଯେ ତ କେତେ ସବୁ ବାଉଁଶକୁ କଷ୍ଟ ଭାଙ୍ଗି ଯାହା ଧ୍ୱସ୍ତ ବିଧ୍ୱସ୍ତ ରଖିଛନ୍ତି। ଶଳା କରିକି ଭାଙ୍ଗିକି ଥୋଇ ପଳେଇଛନ୍ତି। ଦେଇଯାଇଛନ୍ତି। କଣ କରିବୁ ଏକିଟିଆ ଲୋକ, ଏତେ କେମିତି ଦୁଃଖ କଣ ଲାଗୁଛି ତାକୁ ମନ୍ଦାର ଗଛକୁ ସବୁ ରଖିଛନ୍ତି ଯେ ବାନ୍ଧିବି, କାହାକୁ ଗୋଟେ ଡାକିବି, ଚାଞ୍ଚିକି ଡାକି ତାକୁ ଖାଇଯାଇଛନ୍ତି। ବାନ୍ଧିବି। କେତେ ଯେ ସବୁ କରିଦେଇ ସେଥିପାଇଁ ମତେ ଦିଦି କହିଲା ଯେ ତୁ ମନିଟର। ମାଙ୍କଡ଼ ସବୁ ଖାଇଗଲେ ସିଆଡ଼େ। ଅଙ୍କଲ ମାଙ୍କଡ ସବୁ ଖାଇଗଲେ। ଏଇ ୟାକୁ ବା ଛିଣ୍ଡି ଦେଇଛନ୍ତି ପତକାଟା। ସମସ୍ତେ ମାଙ୍କଡ଼ ଗୁଡ଼େଇବାରେ ବ୍ୟସ୍ତ, ସବୁ ଭାଙ୍ଗି ଭୁଙ୍ଗି ଛିନ୍ ଛତର କରିଦେଇ ଯାଇଛନ୍ତି।